ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ସାର୍। ଗୁଡ୍ ମର୍ଣ୍ଣିଂ ସାର୍। ପିଲାମାନେ ଗୁଡ୍ ମର୍ଣ୍ଣିଂ। ଆରେ ପିଲାମାନେ ତମମାନେ ସବୁ ସ୍କୁଲ ଆସୁନ କଣ ପାଇଁ ବେ? କାଲି 10 ଜଣ ଆସିଥିଲ, ଆଜି କଣ 4 ଜଣ ବେ? କେବେ 10 ଜଣ କେବେ 4 ଜଣ? ମୁଁ କଣ କଦଳୀଟା ପଡେଇ ଯିବି? ଆରେ ପିଲାମାନେ ତମ ଆଟେଣ୍ଡାନ୍ସ ଖାତାରେ ଅଛି 100 ଜଣ, ତମେ ଆସୁଛ 4 ଜଣ 5 ଜଣ 10 ଜଣ, ଇଏ କଣ ବେ? କାଲି ତମ ସମସ୍ତଙ୍କୁ କୁହାଯାଇଥିଲା ସମସ୍ତେ ଆସିବ, ଏବେକା ବେଳେ ତମେ ଆସୁଛ 5 ଜଣ କେବେ 10 ଜଣ, 10 ଜଣ ଆସିଲେ 5 ଜଣ ନାହିଁ 2 ଜଣ, ଇଏ କଣ ବେ? କାଲି ତମ ସମସ୍ତଙ୍କୁ କୁହାଯାଇଥିଲା ଶିକ୍ଷା ଅଧିକାରୀ ସ୍କୁଲକୁ ଆସୁଛନ୍ତି, ଦେଖ ତମେ ମାନେ ସବୁ 5 ଜଣ 10 ଜଣ, ଇଏ କଣ ବେ? ତମେ ଯାହା କରୁଛ କର। ଆଉ ତମେ ଯାହା ପଢୁଛ ତ ଜଣା ଅଛି। ହଉ, ଶିକ୍ଷା ଅଧିକାରୀ ଆସିଲେ ତମେ ସବୁ ଜବାବ ଦବ ଆଉ। ଆରେ ଶଙ୍କରା, ରାମୁ ଆଜି କେତେ ଦିନ ହେଲା କୁଆଡେ ଗଲା ରେ? ସାର୍ ତାର ବାହାଘର ହେଇଗଲା। ଶଳା ଚତୁର୍ଥ ପଞ୍ଚମ ଶ୍ରେଣୀରେ ବାହାଘର ହେଇଗଲାଣି ନା? ଶଳା 18 ବର୍ଷ ହଉ ଶଳା କାହିଁକି ସ୍କୁଲ ଆସୁଛ ବେ ତମମାନେ? ତମମାନେ ସବୁ ଯାଅ, ସେ ବି ବାହା ହେଇଗଲା ପାଳିଲାଣି, ତମେ ବି ସବୁ ଯାଅ ବାହା ହେଇ ପଡ। ଏଇ ନବୀନ ପଟ୍ଟନାୟକ ଯୋଉ ଅଣ୍ଡା ଚାଉଳ ଦଉଛନ୍ତି ସେଇଆ ସବୁ ଆସୁଛ ଖାଉଛ ଦେଇକି ଯାଉଛ। ଯେତେବେଳେ ଅଣ୍ଡା ଚାଉଳ ବନ୍ଦ ହେଇଯିବ ତମେ ବି ସବୁ ଆସିବା ବନ୍ଦ ହେଇଯିବ ଆଉ। ଶଳା ମାନେ। ଆରେ ଟୁଙ୍ଗୁରୁ, ତୁ ତ କେବେ ସ୍କୁଲ ଆସୁନୁ, ଆଜି କଣ ଚାଲିଛୁ ବେ? ତୋତେ ଯଦି ସେ ଶିକ୍ଷା ଅଧିକାରୀ ପଚାରିବେ ପ୍ରଶ୍ନ, ତୁ କଣ କହିବୁ ବେ? ସାର୍ ସେ ରାମୁ କହିଲେ ଆମ ସ୍କୁଲକୁ ଗୋଟେ କିଏ ଆସୁଛନ୍ତି, ସେଥିପାଇଁ ମୁଁ ସ୍କୁଲ ପଳେଇ ଆସିଛି ଆଉ। ତୁ ଶଳା ତ କେବେ ସ୍କୁଲ ଆସୁନି, ଶିକ୍ଷା ଅଧିକାରୀ ଆସିଲେ ତୁ ଶଳା କଣଟା ଉପାଡିବେ କିବୁ ବେ? ସାର୍ ସେ ମତେ ଯାହା କହିବେ ମୁଁ ତାକୁ ଉଲ୍ଟାଇକି ଉପାଡ଼ି ପକେଇବି ଆଉ। ତୁ କଣ ମୁହଁ ଶୁଖେଇକି ବସିଛୁ ବେ? ତୁ ତ ଭଲ ପାଠ ପଢିଥିଲୁ, ତୁ କଣ ସ୍କୁଲକୁ ଆସୁନୁ ବେ? ସାରେ ମୋର ଘର କାମ ହୋଇଥିଲା, ସେଥିପାଇଁ ମୁଁ ଆସିପାରିଲିନି ଆଉ। ଆରେ ତୋର କଣ ହେଇଥିଲା ରେ? ହଁ, ତୋର ବି ସେଇ ଝାଡା ଫାଡା ହେଇଥିବ ଆଉ। ତମେ ସବୁ ଗୋଟିଏ ମାଟିରେ ଗଡା ଆଉ। ହଉ ନ ଆସ, ମୋର କଣ ଦରମାରୁ କଟୁଛି ନା କଣ? ହଉ, ଆଜି ଶିକ୍ଷା ଅଧିକାରୀ ଆସିଛନ୍ତି, ତମେ ସବୁ ଯାହା ପଚାରିବେ ସବୁ ଗାଁ ନାଁ ସବୁ ଠିକସେ ଉତ୍ତର ଦବ। ଆଜ୍ଞା ସାର୍। ହଉ, ତମେ ସବୁ ତ ଯାହା ଉତ୍ତର ଦବ ମତେ ଜଣା ଅଛି। ହଉ, ଯାହା କରୁଛ କର ତମେ ମାନେ, ମୋର କଣ ଯାଉଛି। ସାର୍ ନମସ୍କାର। ସାର୍ ଆପଣ ଏଇଠି ବସନ୍ତୁ। ନାଇଁ, ଆପଣ ବସନ୍ତୁ। ଆରେ ପିଲାମାନେ ପାଠ ପଢୁଛ? ଆଜ୍ଞା ସାର୍। ଆଉ ତମ ସାର୍ କହିଥିଲା ସ୍କୁଲରେ 110 ଜଣ, ତମେ କଣ 1 2 3 4 ଜଣ କଣ ଯେ? ଆଉ ତମ ନାଁ କଣ? ସାର୍ ମୋ ନାଁ କାନୁ ମାଝି। ଆଉ ତୋ ନାଁ କଣ? ସାର୍ ମୋ ନାଁ ରାମୁ ମାଝି। ତୋ ନାଁ କଣ? ଓଇ ତୋର ପୁରା ନାଁ କଣ ବେ? ସାର୍ ମୋର ପୁରା ନାଁ ଟୁଙ୍ଗୁରୁ ମାଝି। ଆରେ ନାନୀ, ତୋ ନାଁ କଣ? ସାର୍ ମୋ ନାଁ ଗୀତା ଦାସ। ହଉ ଆଚ୍ଛା ପିଲାମାନେ, ତମମାନଙ୍କୁ ସବୁ ପ୍ରଶ୍ନ ପଚାରିଯିବ, ତମମାନେ ସବୁ ଯାହା ଜାଣିଛ କହିବ, ମୁହଁକୁ ଚାହିଁଲେ ଏମିତି ହବନି ହେଲା। ଆଚ୍ଛା ପିଲାମାନେ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କୁହାଯାଏ କହିଲ? ହଉ ତୁ ପ୍ରଥମେ କହିଲୁ। ସାର୍ ମୁଁ ଜାଣିନି। ଆରେ ଟୁଙ୍ଗୁରୁ ତୁ କହିଲୁ, ତୁ ତ ସମସ୍ତଙ୍କ ଠାରୁ ବଡ ଅଛୁ, ତୁ କହିଲୁ। ହା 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 ହି ହି ହି। ଆରେ ହସୁଛୁ କଣ ବେ? ଯାହା ଜାଣିଛୁ କହୁନୁ। ତୁ କିଏ? କଣ? ଆରେ ମୁଁ ପଚାରୁଛି ତୁ କିଏ, ମତେ ଆଗେ ସେଇଟା କହ। ହଁ, ଆରେ ତୁ ମତେ ଚିହ୍ନିନୁ? ତୋର ଯେ ମାଷ୍ଟର ଅଛନ୍ତି, ମାଷ୍ଟରଙ୍କ ଉପରେ ମୁଁ ହେଲା। ତୁ ଯଦି ମାଷ୍ଟରର ମାଷ୍ଟର, ତୁ ଯାଉନୁ ମାଷ୍ଟରକୁ ପଚାରିବୁ, ଆମକୁ କାହିଁ ପଚାରୁଛୁ ବେ? ଆମର ମାଷ୍ଟର ଆମର ସରକାର କରିଛି, ଆମ ମାଷ୍ଟର ଆମକୁ ପଚାରିବେ। ତୁ କିଏ ବେ ପଚାରିବାକୁ? ତୁ ମାଷ୍ଟରର ଯଦି ମାଷ୍ଟର, ତୁ ଯାଉନୁ ମାଷ୍ଟରକୁ ପଚାରିବୁ, ଆମକୁ କାହିଁ ପଚାରୁଛୁ ବେ? ତୁ ଯା ମାଷ୍ଟରକୁ ପଚାରେ। ତୁ ଶଳା ଅଧିକା କଥା କହନି ହେଲା। ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କୁହାଯାଏ କହ ତୁ ଆଗେ। ଚାନ୍ସ ନାହିଁ, ମୁଁ କହିପାରିବି ନାହିଁ। ତୁ ଯଦି ଭଲକୁ ପଚାରିବୁ କହିପାରେ, ନହେଲେ ନାହିଁ, ପଳାସ। ହଉ ତୁ କହ,
ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କୁହାଯାଏ? ହଉ ର ତୁ କ'ଣ ମାଷ୍ଟରର ମାଷ୍ଟର କି? ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ତୁ କହିଲୁ ଦେଖିବା। କ'ଣ ତୁ ମୋତେ ପ୍ରଶ୍ନ ପଚାରିବୁ? ତୁ ଶଳା ଏକା ପଚାରିବୁ, ମୁଁ ପଚାରିବିନି ନା? ହଉ ପଚାରେ, ତୁ କ'ଣ ପଚାରୁଛୁ ବେଳେ ଦେଖିବା। ତୁ କହ, ମୋ ବାପାର ଯେତିକି ବୟସ ମୋର ସେତିକି ବୟସ କାହିଁକି ହେଲା? ଏମିତି କାହିଁକି ହବ ବେ? ହବନି କ'ଣ ବେ? ହବ। ତୁ ଯେମିତି ପଚାରୁଛୁ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କୁହାଯାଏ, ସେଇଟା ହବ, ଏଇଟା ହବନି, ଏଇଟା ବି ହବ। ତୁ କହ ଆগে। ଏମିତି କେମିତି ହବ ବେ? ତୁ ଶଳା ମୂର୍ଖଟା କିଛି ଜାଣୁନି, ହବ ନାହିଁ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି, ମୁଁ ଜାଣିନି, ତୁ ଜାଣିଛୁ? ହବନି। ହବନି କ'ଣ? ସବୁ ହବ। ତୁ ଆଗେ କହ, ମୋର ବାପାର ଯେତିକି ବୟସ ମୋର ସେତିକି ବୟସ କେମିତି ହେଲା, ତୁ ଆଗେ କହ। ଆରେ ହିସାବ ଭୁଲ ଭାଲ ହବ ବେ? ଆରେ କିଛି ହିସାବ ଭୁଲ ଭାଲ ନାହିଁ। ତୁ ମୋତେ ପଚାରୁନୁ, ମୁଁ କହିବି। ହଉ ତୁ କହ। ଯଦି ମୁଁ କହିଦେଲି ତୁ ମାଷ୍ଟର ହେଇଛୁ କ'ଣ ପାଇଁ? ତୁ ଶଳା ଆଉ ସ୍କୁଲ ଆସିକି ମୋର ଆଉ ପ୍ରଶ୍ନ ପଚାରିବୁ? ସ୍କୁଲ ପୃଥିବୀ ନିଜ ଚାରିପଟେ ବୁଲିବୁ କ'ଣ କର? ତୁ ଆଉ ସ୍କୁଲକୁ ଆଉ ଆସିବୁନି, ଆଉ ପ୍ରଶ୍ନ ଆଉ ପଚାରିବୁନି। ହଉ ତୁ ଶୁଣୁ, ମୁଁ କହୁଛି। ମୋର ଯେତେବେଳେ 20 ବର୍ଷ, ମୁଁ ଯେତେବେଳେ 20 ବର୍ଷ ହେଇଥିଲି, ମୋ ବାପା ସେତେବେଳେ ଜନ୍ମ ହେଇଥିଲା କି? ସେ 20 ବର୍ଷ ହେଲା ପୂର୍ବରୁ ଯାଇକି ମୁଁ ଜନ୍ମ ହେଇଥିଲି। ବୁଝିପାରିଲୁ ନା ଟାଙ୍ଗେ ମାଷ୍ଟର? ଏତିକି ଗୋଟେ ବୁଝିପାରୁନି? ବାପା 20 ବର୍ଷ ମାନେ ମୋର ବି 20 ବର୍ଷ। କ'ଣ ନା ମାଷ୍ଟରର ମାଷ୍ଟର ହେଇଯାଇଛି ମୁଁ। ତୁ ଶଳା ମୋତେ ଏହା ପ୍ରଶ୍ନ ପଚାରିଥିଲୁ? ତୁ ଶଳା ମାଷ୍ଟର କ'ଣ ବୁଝିପାରୁନି? ଏଇଟା ତ ମୋର ପ୍ରଶ୍ନ ଥିଲା। ଆରେ ସାରେ ପିଲାମାନଙ୍କୁ ଏହା ପାଠ ପଢ଼ାଇଛନ୍ତି, ଏମିତି ସବୁ ପ୍ରଶ୍ନ ପଚାରୁଛି। ମୁଁ ପ୍ରଶ୍ନ ପଚାରିବା ବେଳକୁ କିଛି କହୁନି। ମାଷ୍ଟର ଜି, ପିଲାମାନେ ସବୁ ପଢିକି ଆସିନାହାନ୍ତି ବୋଧେ ଆଉ। ତମକୁ ସ୍କୁଲରୁ ଟିସି ଦେଇ ବାହାର କରାହବ। କ'ଣ ବେ ମୁଁ କ'ଣ କହିଲୁ ମୋ ସାର୍କୁ? ଟିସି ଦେଇ ବାହାର କରିବୁ? ହଁ ବେ, ତୋ ସାର୍କୁ ଟିସି ଦେଇ ଏ ସ୍କୁଲରୁ ବାହାର କରାହବ। ମୋ ସାର୍କୁ କାହିଁ ବାହାର କରି ଦେଗନି ବେଳେ ଦେଖିବା। ତୁ ଶଳା ଏଇଠୁ ଆଗେ ପଳା ଏ ସ୍କୁଲ ଛାଡ଼ିକି।